ବାଲେଶ୍ୱର ସହରର ଚୌକ ବଜାର ଛକ ପୋର୍ଟ ରୋଡ୍ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନର ମାପଚୁପକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ମାପଚୁପରେ ବ୍ୟତିକ୍ରମ ଦେଖାଦେଇଥିବା ଅଭିଯୋଗ କରିବା ସହ ଏଥିରେ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ସହରର ବିକାଶ ପାଇଁ ପୌରପାଳିକା ଓ ପ୍ରଶାସନ ପକ୍ଷରୁ ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ କରାଯାଇ ରାସ୍ତା ସମ୍ପ୍ରସାରଣ ଓ ନାଳ ନିର୍ମାଣ କରାଯାଉଛି। ମଙ୍ଗଳବାର ଦିନ ସହରର ଚୌକ ବଜାର ଛକ ନିକଟରୁ ପୁରୁଣା ବାଲେଶ୍ୱର ପର୍ଯ୍ୟନ୍ତ ଉଚ୍ଛେଦ ପାଇଁ ମାପଚୁପ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି କରାଯିବା ସହ ଘୋଷଣା ମଧ୍ୟ କରାଯାଇଥିଲା। ସେହି ଅନୁସାରେ ମଙ୍ଗଳବାର ଦିନ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସଦର ତହସିଲଦାର ପଞ୍ଚାନନ ପାତ୍ର, ଡିଏସ୍ପି ମନୋଜ ରାଉତ, ଟାଉନ୍ ଥାନା ଆଇଆଇସି ସେଠାରେ ପହଞ୍ଚି କସବା ମୌଜାର ରାସ୍ତା ମାପ ଆରମ୍ଭ କରିଥିଲେ। ଅନ୍ୟପଟେ ପୂର୍ବରୁ ସୁନହଟ ମୌଜାର ମାପ କରାଯାଇ ଉଚ୍ଛେଦ କରାଯାଇଥିବା ବେଳେ କସବା ମୌଜାରେ ମାପ ଶେଷ ନହେବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମେନ୍ ମେନ୍ କଥା, ଏଠି ରାସ୍ତା ଦୁଇ ପାର୍ଶ୍ୱରେ ଦୁଇଟା ମୌଜା ଅଛି। ମୁଁ ଯେ ଠିଆ ହେଇଛି, ମୋ ଡାଣ ପାର୍ଶ୍ୱ ହେଉଛି କସବା ମୌଜା, ମୋ ବାଁ ପାର୍ଶ୍ୱ ହେଉଛି ସୁନହଟ ମୌଜା। କିନ୍ତୁ ସୁନହଟ ମୌଜାର ମାପ ହେଲା, ମାପ ହୋଇକି ଗୋରସକୁ ଭଙ୍ଗାଗଲା, କିନ୍ତୁ କସବା ମୌଜାର ମାପ ହେଲା ନାହିଁ। ଚାରିଥର ମାପ, ଏଥର ପାଞ୍ଚଥର ମାପ ହେଲାଣି, କିନ୍ତୁ କସବା ମୌଜାର ମାପ ହେଉନାହିଁ। ସେ ବି ଲୋକ ଅସନ୍ତୁଷ୍ଟ ଅଛନ୍ତି ଯେ ଆମର ବି ଯେଉଁ ଅମିନ ଦୁଇଟା ଦିଆହେଇଛି, ଦୁଇଟା ଅମିନ ଆମର ଅଛନ୍ତି ଆଉ ସରକାରୀ ଅମିନ ଅଛନ୍ତି, ସେ ସମସ୍ତେ ମିଳିମିଶି ମାପ ହେଉଛି। ଦାବି କ'ଣ କରିବା? ଆଜି ଆମେ ଦାବି ଏଇଆ କରିବୁ, ସରକାରୀ ଜାଗା ଯେ ଯାହା ଅଛି ଠିକ୍ ହିସାବରେ ତାକୁ ଉଚ୍ଛେଦ କରାଯାଉ ଆଉ ସମସ୍ତ ଯିବା ଆସିବା ଗମନାଗମନ ପାଇଁ ସୁବିଧା କରାଯାଉ ଆଉ ସମସ୍ତେ ଜାଗା ଛାଡ଼ନ୍ତୁ। ନା ନା, ସନ୍ତୁଷ୍ଟ ଆମେ ସମସ୍ତେ, କିନ୍ତୁ ଆମ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ଥିଲା ଯେ କାହାର ଅଧିକା ଭାଙ୍ଗିଯାଇଛି, କାହାର କମ୍ ଭାଙ୍ଗିଯାଇଛି। ଆଜି ପ୍ରଶାସନ ଆମକୁ ସାହାଯ୍ୟ କରିକିରି ସମସ୍ତେ ଏକଜୁଟ ହେଇକିରି ଆମ ମାପ ସୁରୁଖୁରୁରେ ଅବିକା ଚାଲିଛି। ଦେଖନ୍ତୁ, ଏ ଯେତେବେଳେ ଗାଁଟା ଯେତେବେଳେ ହେଉଛି ତ ପ୍ରାୟ ମାନେ 100-200 ଲୋକର ଏ ଗାଁ, ତ ଗାଁ ଭିତରେ କିଛି କଥାବାର୍ତ୍ତା ଏପଟ ସେପଟ ହେଉଛି, ତା ଭିତରେ ଟିକିଏ ଉତ୍ସାହ ହୋଇଯାଉଛନ୍ତି, ଭଲମନ୍ଦ ବି ଆସୁଛନ୍ତି ଲୋକ, ରାସ୍ତାଘାଟ ଲୋକ ସିଧାସଳଖ ରାସ୍ତା, ଏଠି ପୁର୍ଣ୍ଣାମଲ ସମନ୍ତ ରାସ୍ତା ଯାଇଛି ଠିକ୍। ତେବେ ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ କରାଯାଉନଥିବା କହିଛନ୍ତି ଉପଜିଲ୍ଲାପାଳ। ସରକାରୀ ରେକର୍ଡ ଅନୁସାରେ ମାପ କରାଯାଇ ଜବରଦଖଲ ଉଚ୍ଛେଦ କରାଯାଇ ନାଳ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ନାଇଁ ନାଇଁ, ଏଠି ମାପ ଚାଲିଛି ବର୍ତ୍ତମାନ, ପୋଲିସ ଷ୍ଟାଫ୍, ଆମର ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ମ୍ୟୁନିସିପାଲ ଷ୍ଟାଫ୍ ଅଛନ୍ତି, ମାପ ଚାଲିଛି। ନାଇଁ ନାଇଁ, ସେମିତି ନାହିଁ, ନାଇଁ ସେମିତି ନାହିଁ, ଆମେ ଇମ୍ପାର୍ସିଆଲି ଯାହା ମ୍ୟାପ୍ ଅନୁସାରେ ମାପ ହେଉଛି, ମ୍ୟାପ୍ ଇଜ୍ ୟୁନିଭର୍ସାଲ୍ ଟ୍ରୁଥ୍, ମାପ ମ୍ୟାପ୍ ଅନୁସାରେ ମାପ ହେଉଛି। ସେମିତି କେବେ ଆସିବନି, ମ୍ୟାପ୍ ଯାହା ଥିବ ସେଇଟାକୁ ଆକ୍ଚୁଆଲି ବେସ୍ କରାଯିବ, ମ୍ୟାପ୍କୁ ମ୍ୟାପ୍କୁ ତ ଫଲୋ କରାଇ କରାହେବ। ନାଇଁ ନାଇଁ, ଜିରୋ ପଏଣ୍ଟ କଥା କିଛି ନାହିଁ, ଆମର ମ୍ୟାପ୍ ଅନୁସାରେ ଯାହା ରୋଡ଼ ଅଛି, ଯେଉଁଠି ଯାହାର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଟା ପିଓରଲି ଡେସ୍କ୍ରାଇବ୍ ଅଛି, ସେଇ ଅନୁସାରେ ମେଜରମେଣ୍ଟ ହେବ। ହଁ, ଆମର ଏଭିକ୍ସନ୍ କରାଯିବ, ତେଣୁ ଆମର ବର୍ତ୍ତମାନ ରୋଡ଼ ଡେଭଲପ୍ ହେବ ନା, ରୋଡ଼ଟା ବି ତ ଲୋକମାନଙ୍କ ପାଇଁ ହେଉଛି ନା, ରୋଡ଼ ଆଉ ଡ୍ରେନ୍। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।